ଆଜି ଆମେ କାର୍ଯ୍ୟ ଦିବସ 15ରେ ଥିବା ଭୌତିକ ଓ ରାସାୟନିକ ପରିବର୍ତ୍ତନ ବିଷୟରେ ଆଲୋଚନା କରିବା। ପିଲାମାନେ, ବିଜ୍ଞାନର ଆଉ ଏକ ଅଧ୍ୟାୟକୁ ସମସ୍ତଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରିବା ଏକ ନୂତନ ଅଧ୍ୟାୟ। ତୁମମାନେ ଜାଣିଛ, ଆମ ପୃଥିବୀ ପରିବର୍ତ୍ତନଶୀଳ। ପରିବର୍ତ୍ତନଶୀଳ ପୃଥିବୀରେ ଯେତିକି ବା ବସ୍ତୁ ରହିଛି, ସମସ୍ତେ ପରିବର୍ତ୍ତନୀୟ, ସେ ସଜୀବ ହେଉ ବା ନିର୍ଜୀବ ହେଉ। ଋତୁ ପରିବର୍ତ୍ତନରେ ଗ୍ରୀଷ୍ମ, ବର୍ଷା, ଶୀତ ଯେମିତି ଗୋଟେ ପରେ ଗୋଟେ ଆସନ୍ତି, ସେଭଳି ଦିନ ପରେ ରାତି ବି ଆସେ। ଏଭଳି ପରିବର୍ତ୍ତନ ସହ ବସ୍ତୁର ମଧ୍ୟ ପରିବର୍ତ୍ତନ ଆମେ ପ୍ରତ୍ୟେକ ଦିନ ପରିଲକ୍ଷିତ କରିପାରୁଛେ। ଇଏ ପରିବର୍ତ୍ତନ ଗୁଡ଼ିକ ଯଦି ଆମେ ଦେଖିବା, ଗୋଟିଏ ପରେ ଗୋଟିଏ ବସ୍ତୁ ଗୁଡ଼ିକ ନିଜର ସ୍ଥିତି, ଅବସ୍ଥା ଏବଂ ଆଣବିକ ସଂରଚନାରେ ପରିବର୍ତ୍ତନ କରିଥାନ୍ତି। ସେ ବିଷୟରେ ଆଲୋଚନା କରିବା ପୂର୍ବରୁ ମୁଁ ତୁମକୁ କିଛି ଦେଖେଇବି, ଯେଉଁଥିରେ ଦେଖିବା ଆମେ ପରିବର୍ତ୍ତନ ଗୁଡ଼ିକ। ପ୍ରଥମେ ଆମେ ଦେଖିବା ଏଇ ଦିଆସିଲିଟି। ଏହି ଦିଆସିଲି କାଠି ଦେହରେ ରଞ୍ଜକ ଲାଗିଛି। ଜଳିବା ଆଗରୁ ଇଏ କାଠିଟା କ'ଣ ହେଇଛି ଦେଖ। ଜଷ୍ଟ ମୁଁ ଜଳେଇବି, ଜଳିଲା ପରେ ସେ କାଠିର ଅବସ୍ଥା କ'ଣ ହେବ। ସେଭଳି ଆଉ ଗୋଟିଏ ପଦାର୍ଥ ନେବା, ମହମବତୀ। ସେ ମହମବତୀ ତୁମେ ଦେଖୁଛ, ଜଳିବା ଆଗରୁ ଇଏ କେବଳ ମହମ ଥିଲା, କିନ୍ତୁ ଜଳିବା ପରେ ପରେ ସେ ତାର କିଛି ପରିବର୍ତ୍ତନ ଦେଖେଇବ, ଯେଉଁ ପରିବର୍ତ୍ତନରେ ଆମେ କ'ଣ ଦେଖିବା ନା ମହମ କଠିନ ଅବସ୍ଥାରୁ ତରଳ ଅବସ୍ଥାକୁ ଯିବ ଏବଂ ମହମବତୀର ଥିବା ଜଳିବା ସାହାଯ୍ୟ କରିବା ପାଇଁ ମହମ ନିଜେ ବି ନଷ୍ଟ ହେବ। ସେଭଳି ଆଉ ଗୋଟିଏ ପଦାର୍ଥ ଆମେ ଦେଖିବା, କାଗଜ। ତୁମମାନେ ଦେଖିଛ ଏଇ କାଗଜ ନା, କାଗଜଟା ସାଧାରଣତଃ କେଉଁଥିରେ ତିଆରି ନା ଭିନ୍ନ ଭିନ୍ନ ଉପାଦାନକୁ ନେଇ ଏ କାଗଜ ତିଆରି। ସେଇ କାଗଜ ତୁମେ ଦେଖିଲ, ଜଳିବା ଆଗରୁ କେମିତି ଥିଲା, ଜଳିବା ପରେ ତାର ଅବସ୍ଥା କ'ଣ ହେଉଛି ଦେଖ। ପିଲାମାନେ, ଏମିତି ଅନେକ କିଛି ପରିବର୍ତ୍ତନ ଦୈନନ୍ଦିନ ଜୀବନରେ ତୁମେ ସବୁ ପରିଲକ୍ଷିତ କରିପାରୁଥିବ। ସେମିତି ଆମେ ଦେଖିବା କ'ଣ ନା ଆଉ କେତୋଟି ପରିବର୍ତ୍ତନ ବିଷୟରେ। ପ୍ରଥମେ ଆମେ ଦେଖିବା ଜଳ ଓ ବରଫ। ଜଳ ଓ ବରଫକୁ ଆମେ ଯଦି ଜଳ ଆକାରରେ ଦେଖୁଛେ, ସେ ତରଳ ପଦାର୍ଥରେ ଥାଏ, କିନ୍ତୁ ଯେତେବେଳେ ତାର ତାପମାତ୍ରା କମିଯାଏ, ସେ କ'ଣ ହୁଏ ନା ବରଫ ହୁଏ। ବର୍ତ୍ତମାନ ଆମେ ସେ ଜଳ ଆଉ ବରଫ କଥା ଦେଖିବା। ତୁମମାନେ ଏଇ ଜଳ ଦେଖିଛ। ଇଏ ଜଳ କ'ଣ ନା ଗୋଟିଏ ତରଳ ପଦାର୍ଥ। ସାଧାରଣ ତାପମାତ୍ରାରେ ଇଏ ତରଳ ଅବସ୍ଥାରେ ଥାଏ। ସେଭଳି ଯେତେବେଳେ ତାପମାତ୍ରା କମିଯାଏ, ସେତେବେଳେ କ'ଣ ହୁଏ ନା ଇଏ ବରଫ ହୋଇଯାଏ। ପିଲାମାନେ, ତୁମେ ଦେଖୁଛ ଯେ ତରଳ ଅବସ୍ଥାରେ ଇଏ ଜଳ ହେଇକି ଥିଲା, କଠିନ ଅବସ୍ଥାରେ ଇଏ କ'ଣ ହେଲା ନା ବରଫ ହେଲା। କେବଳ ତାପମାତ୍ରାର ପାର୍ଥକ୍ୟ ଆମେ ଏଠି ପରିଲକ୍ଷିତ କରିବା ସହିତ ପଦାର୍ଥ ବା ବସ୍ତୁର ଅବସ୍ଥା ମଧ୍ୟ ଦେଖିପାରୁଛେ। ଏଭଳି ପରିବର୍ତ୍ତନ କାହିଁକି ହେଲା, ସେ କଥା ଆଲୋଚନା କରିବା ପୂର୍ବରୁ ଆମେ ଆଉ କେତୋଟି ଜିନିଷ ଦେଖିବା। ସେଇ ଜିନିଷ ଭିତରେ ଆମେ ନେବା କ'ଣ ନା ଏଇ ଦୁଇଟି ଲୁହା କଣ୍ଟାକୁ। ପିଲାମାନେ, ତୁମେ ଏ ଲୁହା କଣ୍ଟା ଦେଖୁଛ, ଚକ୍ ଚକ୍ ମାରୁଛି, ନୁହେଁ କି? ଯଦି ଏ ଲୁହା କଣ୍ଟା କିଛି ଦିନ ପରିବେଶରେ ବା ବାୟୁମଣ୍ଡଳର ସଂସ୍ପର୍ଶରେ ଆସିବା ଜାଗାରେ ଯଦି ଛାଡ଼ିଦେବା, ତାହେଲେ କ'ଣ ହେବ ନା ଆମେ ଦେଖିବା ଆଉ ଗୋଟିଏ ଲୁହା ପଦା। ସେଇ ଲୁହାରେ ଦେଖିବ ତମେ ନା କ'ଣ ଇଏ ଜଙ୍ଗ ଲାଗିବା ଲୁହାଟା। ଏଠାରେ ତମେ ଦେଖିପାରୁଛ ଯେ ଏଇ ଲୁହାଟା ଜଙ୍ଗ ନ ଲାଗି ରହିଛି, ଏଇ ଲୁହାଟା ଜଙ୍ଗ ଲାଗିଲା। ନା ଏପରି କାହିଁକି ହେଲା? ଇଏ ଗୋଟିଏ ପରିବର୍ତ୍ତନ ଆମେ ପ୍ରତ୍ୟେକ ଦିନ ଆମର ଦୈନନ୍ଦିନ ଜୀବନରେ ଦେଖିପାରୁଛେ। ସେଭଳି ଆଉ ଗୋଟିଏ ପଦାର୍ଥ ନେବା ଆମେ। ସେଟା କ'ଣ ନା ଦେଖ ପିଲେ, ଇଏ ହେଲା ଆମର ଗୋଟିଏ କାଠ। କାଠ ଦେଖିପାରୁଛ ତୁମେ? ଏଇ କାଠ, ଯେତେବେଳେ କାଠ ଜଳିଯାଏ, ସେ କୋଉଥିରେ ତିଆରି ହୁଏ ନା ଅଙ୍ଗାରରେ ପରିଣତ ହୁଏ। ତୁମମାନେ ଦେଖୁଛ ଯେ କାଠ ଆଉ ଅଙ୍ଗାର କଥା। କାଠ ଯେତେବେଳେ ଜଳିଯାଏ, ଅଙ୍ଗାରରେ ପରିବର୍ତ୍ତନ ହୁଏ। ସେମିତି ଆମେ ଆଉ କେତୋଟି ପଦାର୍ଥ ନେବା। ସେଇ ପଦାର୍ଥ ଗୁଡ଼ିକ କ'ଣ କ'ଣ? ବର୍ତ୍ତମାନ ଆମେ କ୍ଷୀର ଆଉ ଦହି କଥା ନେବା। ଏ କ୍ଷୀର ଆଉ ଦହି କେମିତି ହୁଏ ନା, ଦେଖ ପିଲାମାନେ, ଏ ହେଲା କ୍ଷୀର। ଯେତେବେଳେ କ୍ଷୀର କ'ଣ ହେଉଛି ନା ତାର ପରିବର୍ତ୍ତନ କରୁଛି, ସେତେବେଳେ ସେ କ'ଣ ନା ଦହିରେ ପରିବର୍ତ୍ତନ ହେଲା। ପିଲାମାନେ, ତୁମେ ଦେଖ, ଇଏ ହେଲା ଦହି, ଇଏ ହେଲା କ୍ଷୀର। ଇଏ କ୍ଷୀର ଆଉ ଦହି ଭିତରେ ଅନେକ ପାର୍ଥକ୍ୟ ରହିଛି। ତୁମମାନେ ଦେଖୁଛ, ଏଭଳି କାହିଁକି ହେଲା? ଏସବୁ ଜିନିଷ ଯେତେବେଳେ ଆମେ ଆଲୋଚନା କରିବା, ତାହେଲେ ଆମ ପାଖରେ ଅନେକ ତଥ୍ୟ ଆସି ପହଞ୍ଚିଯାଏ। ଗୋଟେ ପରେ ଗୋଟେ ଆମେ ଆଲୋଚନା କରିବା, ଏଭଳି ପରିବର୍ତ୍ତନ କାହିଁକି ହେଲା। ପ୍ରଥମେ ଆମେ ଦେଖିଲେ ଯେ ମହମବତୀ। ମହମବତୀ ମହମରେ ତିଆରି, ସେଥିରେ ଗୋଟେ ବତୀଟିଏ ଲାଗିଛି। ଯେତେବେଳେ ମହମ ତାପମାତ୍ରା ସଂସ୍ପର୍ଶରେ ଆସୁଛି, ସେ ତରଳି ଯାଉଛି। ତାର କଠିନ ଅବସ୍ଥାରୁ ସେ ତରଳରେ ପରିଣତ ହେଲା। କିନ୍ତୁ ଯେତେବେଳେ ମହମବତୀ ଦିଆସିଲି କାଠି ଜଳାଇ ମହମବତୀଟିକୁ ଜଳାଇଲେ, ସେତେବେଳେ ମହମ ଜଳିବା ଆରମ୍ଭ କଲା। ମହମ ତରଳିବାଟା ଗୋଟିଏ ପରିବର୍ତ୍ତନ, କିନ୍ତୁ ମହମ ଜଳିବାଟା ଆଉ ଗୋଟିଏ ପରିବର୍ତ୍ତନ। ପିଲାମାନେ, ଇଏ ଯେଉଁ ମହମବତୀ କଠିନ ଅବସ୍ଥାରୁ ତରଳରେ ପରିଣତ ହେଲା, ସେ ପୁଣି ତାପମାତ୍ରା ହାରିଗଲା ପରେ ନିଜ ମୂଳ ଅବସ୍ଥାକୁ ଫେରିଆସେ। କିନ୍ତୁ ଜଳିଗଲା ପରେ ସେ ବାୟୁମଣ୍ଡଳର ଅଙ୍ଗାରକାମ୍ଳ ଆସରେ ସିଧାସଳଖ ବାୟୁରେ ମିଶିଗଲା। ଏ ଦୁଇଟି ପରିବର୍ତ୍ତନକୁ ଆମେ ନିହାତି ଭାବେ କହିପାରିବା ଯେ ଯେଉଁ ପରିବର୍ତ୍ତନରେ ସେ ମୂଳ ଅବସ୍ଥାଟି ଫେରି ପାଇଲା, ସେହି ପରିବର୍ତ୍ତନକୁ ଆମେ କହିଲେ ଭୌତିକ ପରିବର୍ତ୍ତନ। ଯେଉଁ ପରିବର୍ତ୍ତନରେ ସେ ମୂଳ ଅବସ୍ଥାକୁ ଫେରି ଆସିଲା ନାହିଁ, ତାକୁ କହିଲେ ରାସାୟନିକ ପରିବର୍ତ୍ତନ। ପିଲାମାନେ, ଏଠି ଆମେ ଦେଖିଲେ ଯେ ଗୋଟିଏ ପରିବର୍ତ୍ତନ ହେଲା ପ୍ରତ୍ୟାବର୍ତ୍ତୀ, ସେ ପରିବର୍ତ୍ତନ ପରେ ମୂଳ ଅବସ୍ଥାକୁ ଫେରି ଆସିଲା। କିନ୍ତୁ ଆଉ ଗୋଟିଏ ପରିବର୍ତ୍ତନ ହେଲା ଅପ୍ରତ୍ୟାବର୍ତ୍ତୀ। ସେ ଗୋଟେ ଅବସ୍ଥାରେ ଥିଲା, ଦ୍ୱିତୀୟ ଅବସ୍ଥାରେ ପହଞ୍ଚିଲା ପରେ ସେ ମୂଳ ଅବସ୍ଥାକୁ ଆଉ ଫେରିଲା ନାହିଁ। ସେଭଳି ଆମେ ଦେଖିଲେ କାଗଜ କଥା। କାଗଜ ଯେତେବେଳେ ଆମେ ଚିରିଲେ, ସେ ଅଠା ଲଗାଇଲା ପରେ ବା ତାକୁ ଆଉ ଥରେ ମୂଳ ଅବସ୍ଥାକୁ ଫେରି ଆସିବାର ଗୋଟିଏ ଉଦ୍ୟମ କରିପାରିବା। କିନ୍ତୁ ଯେତେବେଳେ ଜଳିଗଲା, ସେ ପୋଡ଼ି ପାଉଁଶ ହେଇଗଲା। ପୋଡ଼ା ପାଉଁଶରୁ କ'ଣ କାଗଜ ତିଆରି କରିପାରିବା କି? ତାହେଲେ କାଗଜ ଚିରିବାଟା ଗୋଟିଏ ଭୌତିକ ପରିବର୍ତ୍ତନ ହେଲା ବେଳେ କାଗଜ ପୋଡ଼ିବାଟା ଗୋଟିଏ ରାସାୟନିକ ପରିବର୍ତ୍ତନ ହେଲା। ସେଭଳି ଆମେ କ'ଣ ନେଲେ ନା ଜଳ ନେଲେ। ଜଳ ତରଳ ଅବସ୍ଥାରେ ଥିଲା, ନାଇଁ କି? ସାଧାରଣ ତାପମାତ୍ରାରେ ଜଳଟେ ତରଳ ଅବସ୍ଥାରେ ଥାଏ। ଯେତେବେଳେ ତାପମାତ୍ରା କମେଇ ଦିଆଯାଏ, ସେତେବେଳେ ସେ ବରଫରେ ପରିଣତ ହୁଏ। ତରଳ ଅବସ୍ଥାରୁ କଠିନ ଅବସ୍ଥାକୁ ଆସିଲା। କିନ୍ତୁ ଯେତେବେଳେ ଆଉ ଥରେ ତାପମାତ୍ରା ଦେଇଦେବା, ସେ ବରଫରୁ ପୁଣି ଆଉ ଥରେ ଜଳ ହେଇଯିବ। ସତ ନା ପିଲେ? ଏଭଳି ପରିବର୍ତ୍ତନକୁ ଆମେ ଭୌତିକ ପରିବର୍ତ୍ତନ କହିବା। ଜଳ ତରଳ ଅବସ୍ଥାରୁ ବରଫ ପାଲଟି ଯାଉ କିମ୍ବା ଅତ୍ୟଧିକ ଗରମ ହେଲା ପରେ ବାଷ୍ପୀଭୂତ ହୋଇ ବାଷ୍ପରେ ପରିଣତ ହଉ, ଏଭଳି ପରିବର୍ତ୍ତନ ଗୋଟିଏ ଗୋଟିଏ ଭୌତିକ ପରିବର୍ତ୍ତନ। କିନ୍ତୁ ପିଲାମାନେ, ସେଭଳି କ୍ଷୀରରୁ ଦହି ହେବା କଥା। କ୍ଷୀର ଯେତେବେଳେ ଭାଙ୍ଗିଗଲା, ଦହି ହେଲା, ନୁହଁ କି ପିଲାମାନେ? ସେ ଯେଉଁ କ୍ଷୀର ଭାଙ୍ଗିଲା ପରେ ଦହି ହେଉଛି, ଦହି କ'ଣ ମୂଳ ଅବସ୍ଥାକୁ ଫେରି ଆସେ? ଦହି କ'ଣ କ୍ଷୀରରେ ପରିବର୍ତ୍ତନ ହେଇପାରିବ? ନା, କଦାପି ନୁହେଁ। ସେଇ ପରିବର୍ତ୍ତନକୁ କ'ଣ କହିବା ଆମେ ନା ରାସାୟନିକ ପରିବର୍ତ୍ତନ। କାହିଁକି ନା ଏଇ ପରିବର୍ତ୍ତନରେ ଦହିଟା ମୂଳ ଅବସ୍ଥା କ୍ଷୀରରେ ପରିଣତ ହେଇପାରିବ ନାହିଁ। ଏ ଗୋଟିଏ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ସେଭଳି କାଠ ଜଳିଲା ପରେ ଅଙ୍ଗାର ହେଲା। ଅଙ୍ଗାରକୁ କ'ଣ କାଠରେ ରୂପାନ୍ତରିତ କରିପାରିବା କି? ନା। ତାହେଲେ ଏ ମଧ୍ୟ ଗୋଟିଏ ରାସାୟନିକ ପରିବର୍ତ୍ତନ। ଲୁହା କଣ୍ଟାଟେ ଯେତେବେଳେ ପରିବେଶର ଜଳୀୟ ବାଷ୍ପ ସଂସ୍ପର୍ଶରେ ଆସିଲା, ଲୌହ କ'ଣ ହେଲା ନା ଲୌହ ଅକ୍ସାଇଡରେ ପରିଣତ ହେଲା। ପରିବେଶରେ ଥିବା ଅମ୍ଳଜାନ ସହ ସଂସ୍ପର୍ଶରେ ଆସି ସେ ପ୍ରତିକ୍ରିୟା କଲା। ପ୍ରତିକ୍ରିୟା କଲା ପରେ ସେ ଲୌହ ଅକ୍ସାଇଡରେ ପରିଣତ ହେଲା। ସେ ମୂଳ ଅବସ୍ଥାକୁ ଆଉ ଆସିବ ନାହିଁ। କାଠ ଅଙ୍ଗାର ହେଲା, କ୍ଷୀର ଦହି ହେଲା, ଲୁହା କଣ୍ଟାଟା ଜଙ୍ଗ ଲାଗିଲା, ମହମବତୀ ଜଳିଗଲା ଏବଂ କାଗଜଟେ ପୋଡ଼ି ପାଉଁଶ ହେଇଗଲା। ଏସବୁ ହେଲା ଗୋଟିଏ ଗୋଟିଏ ରାସାୟନିକ ପରିବର୍ତ୍ତନ। ବର୍ତ୍ତମାନ ଆମେ ଭୌତିକ ପରିବର୍ତ୍ତନର ଗୁଣ ଗୁଡ଼ିକ ଦେଖିବା। ଭୌତିକ ପରିବର୍ତ୍ତନରେ କ'ଣ ହେଇଛି ପିଲାମାନେ? ନା, ଭୌତିକ ପରିବର୍ତ୍ତନରେ ପଦାର୍ଥ ମୂଳ ଅବସ୍ଥାକୁ ଆସେ, ଯାହାକି ଗୋଟିଏ ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ସେଇଠି ଆମେ ଦେଖିଲେ କ'ଣ ନା ଜଳ ବରଫ ହେଲା ଏବଂ ଜଳ ବାଷ୍ପ ବି ହେଲା, ମହମବତୀ ତରଳିଲା ଏବଂ ମହମବତୀ ପୁଣି କଠିନ ଅବସ୍ଥାକୁ ଆସିଲା, କାଗଜ ଚିରିଗଲା, ଚିରା କାଗଜରେ ପୁଣି ସେ ମୂଳ ଅବସ୍ଥାକୁ ଫେରିବା ଶକ୍ତି ରହିଛି। ଏସବୁ ଗୋଟିଏ ଗୋଟିଏ ଭୌତିକ ପରିବର୍ତ୍ତନ। ଭୌତିକ ପରିବର୍ତ୍ତନ ଆମେ ଦେଖିଲେ ମୂଳ ଅବସ୍ଥାକୁ ଫେରି ଆସୁଛି। ଏହା ଏକ ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ଏବଂ ଏହି ପରିବର୍ତ୍ତନରେ ବସ୍ତୁର ଯେଉଁ ପରମାଣୁ ଗୁଡ଼ିକ ରହିଛି, ତାର ସଂରଚନାରେ କିଛି ବି ପରିବର୍ତ୍ତନ ହୁଏ ନାହିଁ କିମ୍ବା ବସ୍ତୁ ନିଜର କ'ଣ ନା ବସ୍ତୁତ୍ୱ ହରାଉ ନାହିଁ। ଏ କଥା ଆମେ ଦେଖିଲେ। ସେଭଳି ରାସାୟନିକ ପରିବର୍ତ୍ତନ ଗୁଡ଼ିକ ଆମେ ଦେଖିଲେ। କ'ଣ କ'ଣ ଦେଖିଲେ ପିଲାମାନେ? ନା, ମହମବତୀ ଜଳିଲା, କାଗଜ ପୋଡ଼ି ପାଉଁଶ ହେଇଗଲା, ଲୁହା କଣ୍ଟା ଜଙ୍ଗ ଲାଗିଲା, କ୍ଷୀର ଦହିରେ ପରିଣତ ହେଲା ଏବଂ କାଠ ପୋଡ଼ି ଅଙ୍ଗାର ହେଇଗଲା। ସେଥିରେ କ'ଣ ଦେଖିଲେ ପିଲାମାନେ? ନା, ଏଇ ପରିବର୍ତ୍ତନରେ ନା ବସ୍ତୁଟେ ତାର ମୂଳ ଅବସ୍ଥାକୁ ଫେରି ଆସେ ନାହିଁ। ତା ମାନେ ଏ ଗୋଟେ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ଏବଂ ଏହି ପରିବର୍ତ୍ତନ ଦ୍ୱାରା ବସ୍ତୁ କ'ଣ କରିଛି ନା ତାର ଯେଉଁ ଆଣବିକ ସଂରଚନା ରହିଛି, ସେଇ ଆଣବିକ ସଂରଚନାରେ ପରିବର୍ତ୍ତନ ଘଟେଇ ସାରିଛି। ଏବଂ ସେଭଳି ବସ୍ତୁର ରାସାୟନିକ ପରିବର୍ତ୍ତନ ଦ୍ୱାରା ବସ୍ତୁ ତାର ମୂଳ ଅବସ୍ଥାକୁ ନ ଆସିଲେ ସେ କିଛି ବସ୍ତୁତ୍ୱ ମଧ୍ୟ ହରାଇ ଦିଏ। ଏ କଥା ଆମେ ଜାଣିପାରିଲେ ଭିନ୍ନ ଭିନ୍ନ ପରୀକ୍ଷଣରୁ। ପିଲାମାନେ, ତୁମେ ବୁଝିଲ ଏ ପରିବର୍ତ୍ତନ କଥା? ଏହି ପରିବର୍ତ୍ତନ ପ୍ରତ୍ୟେକ ରାସାୟନିକ ପଦାର୍ଥରେ ହୁଏ, ତାହା ରାସାୟନିକ ପରିବର୍ତ୍ତନ। କିନ୍ତୁ କେତୋଟି ପରିବର୍ତ୍ତନ ଆମର ଦୈନନ୍ଦିନ ଜୀବନରେ ହେଉଛି, ସେହି ପରିବର୍ତ୍ତନରେ ଆମେ ବସ୍ତୁର ମୂଳ ଅବସ୍ଥାକୁ ଫେରି ଆସୁଛେ, ତାକୁ କହୁଛେ ଭୌତିକ ପରିବର୍ତ୍ତନ। ନାଇଁ କି ଅନେକ ଗୁଡ଼ିଏ ରାସାୟନିକ ପରିବର୍ତ୍ତନ ରହିଛି, ଯାହାକୁ ଆମେ କହୁଛେ ନା କ'ଣ ନା ସଂଶ୍ଳେଷଣ, ଯେଉଁଥିରେ କିଛି ମିଶି ଯାଉଛି। କେମିତି ନା ଉଦ୍ଜାନ ଓ ଅମ୍ଳଜାନ ମିଶି ଜଳ ହେଇଗଲା। ସେଭଳି ବିଘଟନ। ବିଘଟନରେ କ'ଣ ହେଲା ନା କ୍ୟାଲସିୟମ ଅକ୍ସାଇଡ୍ ଭାଙ୍ଗି ଯାଇ କ୍ୟାଲସିୟମ ଓ ଅମ୍ଳଜାନରେ ପରିଣତ ହେଲା। ସେଭଳି ଅନେକ ପ୍ରକାର ରାସାୟନିକ ପରିବର୍ତ୍ତନ ରହିଛି। ସେ କଥା ଆମେ ଧୀରେ ଧୀରେ ପଢ଼ିବା। ଜାଣିପାରିଲ ପିଲେ ଏହି ପରିବର୍ତ୍ତନ ଗୁଡ଼ିକ? ଏହି ପରିବର୍ତ୍ତନ ସବୁବେଳେ ଆମେ ଦେଖୁଛେ, ସେଥିରୁ ଆମେ ଅନୁମାନ କରିବା ଓ ଆଲୋଚନା କରିବା। ଆମ ବହିରେ ଦିବସ 15ର କ ଓ ଖ ଦୁଇଟି ପର୍ଯ୍ୟାୟରେ ପ୍ରଶ୍ନ ଗୁଡ଼ିକ ଦେଇଛି। ସେଗୁଡ଼ିକର ଉତ୍ତର ଲେଖିବା ପାଇଁ ଚେଷ୍ଟା କରିବା। ଆବଶ୍ୟକ ସ୍ଥଳେ ଶିକ୍ଷକଙ୍କୁ ପଚାରି ବୁଝିବା ଓ ସେଗୁଡ଼ିକ ଉତ୍ତର ଆମେ ଲେଖିବା।